କାଟିଥାଏ। ଏହି ଋତୁରେ କ'ଣ କରିବା ଉଚିତ ନୁହେଁ? ଶରତ ଋତୁରେ ଶିଶିରରେ ନ ବୁଲିବା, ଦହି ଖଟା, ଘୋଳ ଦହି, ତେଲ, ଚର୍ବି, ଗରମ ରାଗଯୁକ୍ତ, ଲବଣ, ଖଟା, ରସଯୁକ୍ତ ପଦାର୍ଥର ତ୍ୟାଗ କରିବା ଉଚିତ। ବାଜରା, ବିରି ଡାଲି, କୋଳଥ, କାଣି ଲେଉଟିଆ, ଫୁଟି କାକୁଡ଼ି, ପିଆଜ, ରସୁଣ, ମେଥି ଶାଗ, ବାଇଗଣ, ତେନ୍ତୁଳି, ହିଙ୍ଗୁ, ପୁଦିନା, ସପୁରି, ପଣସ, କଞ୍ଚା ବେଲ, ରାଶି ବା ତିଳ, ବାଦାମ, ସୋରିଷ ଆଦି ପିତ୍ତକାରକ ହୋଇଥିବାରୁ ଏହିସବୁକୁ ଏହି ଋତୁରେ ତ୍ୟାଗ କରିବା ଉଚିତ। ଖଟା, ଘୋଳ ଦହି, ଭେଣ୍ଡି, କାକୁଡ଼ି ବିଶେଷ ଭାବେ ନିଷିଦ୍ଧ ଅଟେ। ଏହି ଋତୁରେ ତେଲ ପରିବର୍ତ୍ତେ ଘିଅର ଉପଯୋଗ ଉତ୍ତମ ଅଟେ। ଯେଉଁମାନଙ୍କର ପିତ୍ତ ବିକାର ଅଛି ସେମାନେ ମହାସୁଦର୍ଶନ ଚୂର୍ଣ୍ଣ, ନିମ୍ବର ଅନ୍ତର ଛାଲି ପରି ପିତା ଏବଂ କଷାମୟ ପଦାର୍ଥ ପ୍ରାୟତଃ ଉପଯୋଗ କରିବା ଉଚିତ। ଋତୁଜନ୍ୟ ବିକାରରୁ ରକ୍ଷା ପାଇବା ନିମନ୍ତେ ଅନ୍ୟ ଔଷଧ କିଣି ଖର୍ଚ୍ଚାନ୍ତରେ ପଡ଼ିବା ଅପେକ୍ଷା ଅଁଳା 10 ଗ୍ରାମ, ଧନିଆ 10 ଗ୍ରାମ, ପାନମଧୁରୀ 10 ଗ୍ରାମ, ମିଶ୍ରି 30 ଗ୍ରାମ ନେଇ ଏମାନଙ୍କୁ ଚୂର୍ଣ୍ଣ କରି ଏକତ୍ର ମିଶାଇ ଖାଇ ଅଧଘଣ୍ଟା ପରେ ପାଣି ପିଇଲେ ଲାଭ ମିଳିଥାଏ। ଏହି ଋତୁରେ ବିରେଚକ ବା ଝାଡ଼ା ହେବାର ଔଷଧ ନେଲେ ଶରୀରରୁ ପିତ୍ତ ଦୋଷ ବାହାରି ଯାଇଥାଏ ଓ ପିତ୍ତଜନ୍ୟ ବିକାରରୁ ରକ୍ଷା ମିଳିଥାଏ। ରେଚକ ଔଷଧ ନିମନ୍ତେ ହରିଡ଼ା ଉତ୍ତମ ଔଷଧି ଅଟେ। ଶରତ ଋତୁରେ ରାତ୍ରିରେ ଝାଳ ବାହାରିବା ପରି ଖେଳ ଖେଳିବା, ଉପଯୁକ୍ତ ଅଙ୍ଗଚାଳନା, ନୃତ୍ୟ କରିବା ହିତକର ଅଟେ। ହୋମଯଜ୍ଞ କରିବା ଦ୍ୱାରା, ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଏବଂ ଫଟକା ଫୁଟାଇବା ଦ୍ୱାରା ବାୟୁମଣ୍ଡଳର ଶୁଦ୍ଧିକରଣ